ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା ତାଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ ସେ ପରିତ୍ୟକ୍ତ ଜାଗାରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ କ'ଣ କରୁଥିଲେ, ଗୋଟେ କାର୍ ଭିତରୁ ଆମକୁ କିଛି ମାରଣାସ୍ତ୍ର ମିଳିଥିଲା ଏବଂ ଫର୍ଦର ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଇଥିଲା ଏବଂ ତାଙ୍କର ଡିଫରେଣ୍ଟ ପ୍ଲେସେସ୍ରେ ଯେତେବେଳେ ରେଡ଼୍ କରାହେଇଥିଲା ଆମକୁ ଗୋଟେ 7.65 mm କଣ୍ଟ୍ରି ମେଡ୍ ପିସ୍ତଲ 2 ରାଉଣ୍ଡ ଲାଇଭ୍ ଆମିନେସନ୍ ମିଳିଛି। ତତ୍ସଙ୍ଗେ ସଙ୍ଗେ 4ଟି ଯେଉଁ ଛୋଟ ଛୋଟ ଯେଉଁ ହ୍ୟାଣ୍ଡମେଡ୍ କ୍ରୁଡ୍ ବମ୍ ସେଇଟା ମଧ୍ୟ ଜବତ ହେଇଛି। ଗୋଟେ ବଡ଼ ମାରଣାସ୍ତ୍ର ଖଣ୍ଡା ଜବତ ହେଇଛି, ଗୋଟେ କଟୁରୀ ଜବତ ହେଇଛି, ଗୋଟେ କାର୍ ଯେଉଁଥିରେ ଏହିସବୁ ମାରଣାସ୍ତ୍ର ସେମାନେ ରଖିଥିଲେ ସେଇଟା ଜବତ ହେଇଛି, 2ଟି ମୋବାଇଲ୍ ଫୋନ୍ ମଧ୍ୟ ଜବତ ହେଇଛି। ସେଥିରେ ଆଉ 2 ଜଣ ବି ଆଉ 2-3 ଜଣ ଥିବାର ଆମର ସନ୍ଦେହ ଅଛି, ଯେଉଁମାନଙ୍କୁ ଆମେ ଏବେ ଚେଷ୍ଟା କରୁଛୁ ଯେ ଆମେ ତାଙ୍କୁ ବି ମଧ୍ୟ ଆଇଡେଣ୍ଟିଫାଏ କରିକି ଯେମିତି ରାଉଣ୍ଡ ଅଫ୍ କରିବୁ। ସାର୍, ଭରତପୁରରେ ଗୋଟିଏ ଗ୍ୟାଙ୍ଗ ଧରାହେଇଛି, ପୁରା ଘଟଣା କ'ଣ ଥିଲା, କ'ଣ କରୁଥିଲେ? ଦେଖନ୍ତୁ, ଆମେ କମିଶନରେଟ୍ ପୋଲିସର ଉଦ୍ଦେଶ୍ୟ କମିଶନରେଟ୍ ପୋଲିସର ଅବଜେକ୍ଟିଭ୍ ହେଉଛି ସହରରେ ଅପରାଧକୁ ନିୟନ୍ତ୍ରଣ ରଖିବା ଏବଂ ପ୍ରୋଆକ୍ଟିଭ୍ ପୋଲିସିଂ କରିବା। କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତେ ପ୍ରତ୍ୟେକ ପୋଲିସ୍ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଥିଲା ସେମାନେ ପ୍ରୋଆକ୍ଟିଭ୍ଲି ପୋଲିସିଂ କରିବେ। ଯେଉଁ ସବୁ ହାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ହାର୍ଡକୋର୍ କ୍ରିମିନାଲ୍ ଅଛନ୍ତି, ଯେଉଁମାନଙ୍କର ପ୍ରବୃତ୍ତି କ୍ରାଇମ୍ କରିବା ପାଇଁ, ସମାଜରେ ଅଶାନ୍ତି କରିବା ପାଇଁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମ ରେସ୍ପେକ୍ଟିଭ୍ ପୋଲିସ୍ ଷ୍ଟେସନର ଟିମ୍, ଆମ ସ୍ପେଶାଲ୍ ସ୍କ୍ୱାଡ଼, ଏସିପି ସମସ୍ତେ ସବୁବେଳେ ତତ୍ପରତାର ସହିତ କାମ କରିଥାନ୍ତି। ଏହି ସଂକ୍ରାନ୍ତରେ ଗତକାଲି ଗୋଟେ ବହୁତ ବଢ଼ିଆ ଏବଂ କେସ୍ ଆମେ ଡିଟେକ୍ସନ୍ କରିଛୁ, ଭରତପୁର PS କେସ୍ ନମ୍ବର 719 ଡେଟେଡ୍ 30/10/2024 ଅଣ୍ଡର ସେକ୍ସନ୍ 31045 111 BNS ଏବଂ 27 25 27 ଆର୍ମସ୍ ଆକ୍ଟ ରେଡ୍ ୱିଥ୍ 3-4 ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟ। ଏହି କେସ୍ରେ ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ। ଗତକାଲି ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ 2 ଜଣ ହାବିଚୁଆଲ୍ ଅଫେଣ୍ଡର୍ସ ହିଷ୍ଟ୍ରି ସିଟର୍ସ ଗୋଟେ ଜାଗାରେ ଅଛନ୍ତି, 5 ଜଣ କିଛି ଏ ଗ୍ରୁପ୍ ଅଫ୍ ପିପୁଲ୍ ଗୋଟେ ଜାଗାରେ ଅଛନ୍ତି ଏବଂ କିଛି ଗୋଟେ କ୍ରାଇମ୍ କରିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି, କନ୍ସ୍ପିରେସି କରିଛନ୍ତି। ଆମ ଟିମ୍ ଇମିଡ଼ିଏଟ୍ଲି ଯାଇକରି ସେହି ଏରିଆରେ ରେଡ଼୍ କରିଥିଲେ ଏବଂ ଗୋଟେ ପରିତ୍ୟକ୍ତ ଜାଗାରେ କିଛି ଯୁବକକୁ ଆମେ ସେଥିରେ ଠାବ କରିଥିଲୁ। 3 ଜଣକୁ ଆମେ ସେଇଠି ଆଇଡେଣ୍ଟିଫାଏ କରିଥିଲୁ। ଫାର୍ଷ୍ଟ ହେଉଛି ବୁବୁ ଆଲିଆସ୍ ସୂର୍ଯ୍ୟ ବାହାଦୁର, ସେକେଣ୍ଡ ହେଉଛି ଦଧି ଆଲିଆସ୍ ଦଧିବାବନ ଜେନା ଏବଂ ଥାର୍ଡ଼ ହେଉଛି ତାନି ଆଲିଆସ୍ ଶ୍ରୀକାନ୍ତ ସାହୁ। ଏଇ 3 ଜଣକୁ ଆଇଡେଣ୍ଟିଫାଏ କରିଥିଲୁ ସେଇଠି। ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା ତାଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ ସେ ପରିତ୍ୟକ୍ତ ଜାଗାରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ କ'ଣ କରୁଥିଲେ, ଗୋଟେ କାର୍ ଭିତରୁ ଆମକୁ କିଛି ମାରଣାସ୍ତ୍ର ମିଳିଥିଲା ଏବଂ ଫର୍ଦର ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଇଥିଲା ଏବଂ ତାଙ୍କର ଡିଫରେଣ୍ଟ ପ୍ଲେସେସ୍ରେ ଯେତେବେଳେ ରେଡ଼୍ କରାହେଇଥିଲା ଆମକୁ ଗୋଟେ 7.65 mm କଣ୍ଟ୍ରି ମେଡ୍ ପିସ୍ତଲ 2 ରାଉଣ୍ଡ ଲାଇଭ୍ ଆମିନେସନ୍ ମିଳିଛି। ତତ୍ସଙ୍ଗେ ସଙ୍ଗେ 4ଟି ଯେଉଁ ଛୋଟ ଛୋଟ ଯେଉଁ ହ୍ୟାଣ୍ଡମେଡ୍ କ୍ରୁଡ୍ ବମ୍ ସେଇଟା ମଧ୍ୟ ଜବତ ହେଇଛି। ଗୋଟେ ବଡ଼ ମାରଣାସ୍ତ୍ର ଖଣ୍ଡା ଜବତ ହେଇଛି, ଗୋଟେ କଟୁରୀ ଜବତ ହେଇଛି, ଗୋଟେ କାର୍ ଯେଉଁଥିରେ ଏହିସବୁ ମାରଣାସ୍ତ୍ର ସେମାନେ ରଖିଥିଲେ ସେଇଟା ଜବତ ହେଇଛି, 2ଟି ମୋବାଇଲ୍ ଫୋନ୍ ମଧ୍ୟ ଜବତ ହେଇଛି। ସେଥିରେ ଆଉ 2-3 ଜଣ ଥିବାର ଆମର ସନ୍ଦେହ ଅଛି, ଯେଉଁମାନଙ୍କୁ ଆମେ ଏବେ ଚେଷ୍ଟା କରୁଛୁ ଯେ ଆମେ ତାଙ୍କୁ ବି ମଧ୍ୟ ଆଇଡେଣ୍ଟିଫାଏ କରିକି ଯେମିତି ରାଉଣ୍ଡ ଅଫ୍ କରିବୁ। ବଟ୍ ବର୍ତ୍ତମାନ ଆମେ 2 ଜଣକୁ ଆରେଷ୍ଟ କରାହେଇଛି। ଆଉ ଜଣେ ଯେଉଁ ବ୍ୟକ୍ତିକୁ ଆମେ ପଚରାଉଚରା ପାଇଁ ଅଣାହେଇଥିଲା ତାକୁ ମଧ୍ୟ ପଚରାଉଚରା କରାହେଉଛି। ଆମେ ଜାଣିବାକୁ ପାଇଛୁ ଯେ ଏଇ 2 ଜଣ କନ୍ସପାୟାର୍ କରୁଥିଲେ ଆଉ ଜଣେ ବ୍ୟକ୍ତିକୁ ଆଟାକ୍ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଉପରେ ମଧ୍ୟ ଆଟାକ୍ କରିବା ପାଇଁ, ଯାହା ତାଙ୍କର କନ୍ସ୍ପିରେସି ଥିଲା ଏବଂ ତାକୁ ସକ୍ସେସ୍ଫୁଲି ଆମର ସ୍ପେଶାଲ୍ ସ୍କ୍ୱାଡ଼୍ ଟିମ୍ ଏବଂ ନୟାପଲ୍ଲୀ ପୋଲିସ ଏବଂ ତାକୁ ସକ୍ସେସ୍ଫୁଲି ପ୍ରିଭେଣ୍ଟ କରିଛନ୍ତି ଏବଂ ଧନଜୀବନକୁ ରକ୍ଷା କରିବାରେ ସଫଳ ହୋଇଛନ୍ତି। ସାର୍, ଏଇ ତ ଏମାନେ ରାତି ଅଧରେ ବନ୍ଧୁକ ଧରିକି ଗୋଟେ ପରିତ୍ୟକ୍ତ ଜାଗାରେ କ'ଣ ଗୋଟେ ବଡ଼ ଡକାୟତି ପାଇଁ ପ୍ଲାନ୍ କରୁଥିଲେ କି? ଦେଖନ୍ତୁ, ଆମେ ସେଟା ଡିଟେଲ୍ସ କହିବାଟା ସମୀଚୀନ ହେବ ନାହିଁ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଇନଫର୍ମେସନ୍ ଆମର ହସ୍ତଗତ ହୋଇଛି
ତାଙ୍କୁ ଇଣ୍ଟ୍ରୋଗେସନ୍ କଲାପରେ କିନ୍ତୁ ସେମାନେ ଧନଜୀବନ ନଷ୍ଟ କରିବା ପାଇଁ ସେମାନଙ୍କର ଗୋଟେ ପ୍ଲାନ୍ ଥିଲା, ତାର କାରଣ ବି ରହିଛି, ଆମେ ସେ ମୋଟିଭ୍ଟାକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଦରକାର ପଡ଼ିଲେ ଏଇ ଦୁଇଟି ଯେଉଁ ଆଣ୍ଟି ସୋସିଆଲ୍ ଅଛନ୍ତି ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାହେବ, ଏବଂ ତାଙ୍କର ଯେଉଁ ଏଣ୍ଟାୟାର ଗ୍ରୁପ୍ ଅଛି, ଯେଉଁ ତିନି ଚାରି ଜଣ ଆମେ ସନ୍ଦେହ କରୁଛୁ, ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ ଯେ ସେମାନେ ସେଠୁ ଆବସେଣ୍ଟ କରିଯାଇଛନ୍ତି, ତାଙ୍କୁ ଆଇଡେଣ୍ଟିଫିକେସନ୍ ପାଇଁ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ, ଏବଂ ଆମେ ଏଇ ଟାଇପ୍ର ଏଲିମେଣ୍ଟ ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର୍ସ ତାଙ୍କୁ ପ୍ରୋଆକ୍ଟିଭଲି ତାଙ୍କ ପଛରେ ଆମେ ଚେଞ୍ଜ କରିବୁ, ଏବଂ ଏ ପ୍ରକାରର କୌଣସି ବି କ୍ରାଇମ୍ ହେବାରୁ ୱିଲ୍ ଟ୍ରାଏ ଟୁ ପ୍ରିଭେଣ୍ଟ ସଚ୍ କ୍ରାଇମ୍। ତାଙ୍କ ନାଁରେ ପୁରୁଣା ମୁଁ କହିଥିଲି ଯେ ଏଇ ଯେଉଁ ଦଧି ବାମନ ଜେନା ଅଛି, ସେ ମୁଖ୍ୟତଃ ତିଗିରିଆ କଟକରେ ତାର ମୂଳ ବାସିନ୍ଦା, କିନ୍ତୁ ସେ କଟକ ସଦରରେ ବି ତା ଗୋଟେ କେସ୍ ଅଛି, ନୂଆପଲ୍ଲୀରେ ତିନିଟି କେସ୍ ଅଛି, ସେ ପ୍ରିଭେଣ୍ଟିଭ ଡିଟେନସନ୍ ଅଣ୍ଡର ସେକ୍ସନ୍ 110 CRPCରେ ମଧ୍ୟ ତା'ର ଗୋଟେ ମାମଲା ଥିଲା କମିଶନରେଟ୍ ପୁଲିସରେ, ଏବଂ ଆଉ ଗୋଟେ ଯେଉଁ ଆକ୍ୟୁଜ୍ ଅଛି ସୂର୍ଯ୍ୟ ବାହାଦୁର ଥାପା, ସେ ତା'ର ଆସୋସିଏଟ୍, ଲଙ୍ଗ୍ ଟାଇମ୍ ଆସୋସିଏଟ୍, ସେ ମଧ୍ୟ ନୟାପଲ୍ଲୀ ଏରିଆର, ତା'ର ଶହୀଦନଗରରେ ତିନିଟି ମାମଲା ଅଛି, ଏବଂ ନୟାପଲ୍ଲୀରେ ଦୁଇଟି କେସ୍ ତା ନାଁରେ ମଧ୍ୟ ରେଜିଷ୍ଟ୍ରେଡ଼୍ ଅଛି, ଏବଂ ବାକି ଯେଉଁ ତିନି ଚାରି ଜଣ ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ ସେଠି ଆବସ୍କଣ୍ଡିଂ କରାଯାଇଛି, କିଛି କିଛି ଲୋକର ନାଁ ଆମେ ପାଇଛୁ, ଯାହା ଏବେ ଆପଣଙ୍କୁ ପ୍ରଘଟ କରିବାଟା ସମୀଚୀନ ହେବ ନାହିଁ, ଆମେ ତାର ଉପରେ ମଧ୍ୟ କାମ କରୁଛୁ, ଆମ ସ୍ପେଶାଲ ଟିମ୍ ଆହୁରି ରେଡ୍ସ କରୁଛନ୍ତି ଯେଉଁ, ଏବଂ ଆମେ ଆଶା କରୁଛୁ ଯେ ଏଣ୍ଟାୟାର ଏଇ ଯେଉଁ ଗ୍ୟାଙ୍ଗଟାକୁ ଯେଉଁମାନେ ଏ ପ୍ରକାରର ଆଣ୍ଟି ସୋସିଆଲ୍ ଏବଂ କ୍ରିମିନାଲ୍ ଆକ୍ଟିଭିଟି କରୁଛନ୍ତି ତାଙ୍କୁ ଆମେ ଧରିବୁ। ଦିଜ୍ ଆର୍ ଅଲ୍ କ୍ରିମିନାଲ୍ସ, ଦେ ଆର୍ ଇନଭଲ୍ଭ ଇନ୍ ଭେରିୟସ୍ କେସେସ୍, ମୁଖ୍ୟତଃ ଆସଲ୍ଟ କେସେସ୍, ଲୋକଙ୍କୁ ଧମକେଇବା, ଧମକ ଚମକ ଦେବା। ଆଉ ଆପଣମାନେ ଜାଣିଥିବେ ଯେ ଆମେ 111 BNS ଯେଉଁଟା ଅର୍ଗାନାଇଜ୍ଡ କ୍ରାଇମ୍, ସେଇ ସେକ୍ସନ୍ ମଧ୍ୟ ଆମେ ତାଙ୍କୁ ପଚରାଉଚରା କଲାପରେ ଆମେ ଜଣାପଡ଼ିଲା, ଏବଂ ତାଙ୍କ ବିଷୟରେ ଆମେ ଯେତେବେଳେ ଭେରିଫାଏ କଲୁ, ମୁଖ୍ୟତଃ ସେମାନେ ଲ୍ୟାଣ୍ଡ ଗ୍ରେଭିଂରେ ହ୍ୟାଣ୍ଡମ୍ୟାନ୍ ଭଳିଆ କାମ କରନ୍ତି, ନିରୀହ ଲୋକଙ୍କୁ ଧମକାନ୍ତି, ଏବଂ ସେଥିପାଇଁ ତାଙ୍କ ନାଁରୁ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହୋଇଛି। ତ ଆମେ ତାଙ୍କୁ 111 BNS ମଧ୍ୟ ଆମେ ଏଇ FIR ଲଗାଇଛୁ, ଯେଉଁଟା ଅର୍ଗାନାଇଜ୍ଡ କ୍ରାଇମ୍ର ସେକ୍ସନ୍, ଏବଂ ଆମେ ତାକୁ ଲଜିକାଲି ଏଇ କେସ୍ଟାକୁ ଇନଭେଷ୍ଟିଗେଟ୍ କରି ୱିଲ୍ ଟେକ୍ ଇଟ୍ ଟୁ ଇଟ୍ସ ଲଜିକାଲ୍ କନ୍କ୍ଲୁଜନ୍। ନାଇଁ, ସେସବୁ ଡିଟେଲ୍ସ ଗୁଡ଼ାକ ଆମେ ଏବେ ଇନଭେଷ୍ଟିଗେଟ୍ କରୁଛୁ, ଆହୁରି ବି କିଛି ଆସୋସିଏଟ୍ ଅଛନ୍ତି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁ, ତାଙ୍କୁ ବି ଖୋଜା ଚାଲିଛି।